କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସ୍ତରରେ ସାନିଟାଇଜେସନ୍ କାମ ଆରମ୍ଭ ହୋଇଯାଇଛି। ସେହିପରି ବୋଲଗଡ଼ ବ୍ଲକ ଅନ୍ତର୍ଗତ ରାଜସୁନାଖୋଳାଠାରେ ପ୍ରଶାସନ ତରଫରୁ ସାନିଟାଇଜ୍ କାମ ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ଲୋକେ ରାଜସୁନାଖୋଳା ବଜାର ଉପରେ ନିର୍ଭର କରୁଥିବାରୁ ପ୍ରଶାସନ ବଜାର, ସହରର ମୁଖ୍ୟ ରାସ୍ତା ତଥା ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନମାନଙ୍କରେ ସାନିଟାଇଜ୍ କରିବାରେ ଲାଗିଛି। ଏହାସହ ସହରର ପରିମଳ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହି ସାନିଟାଇଜ୍ କାମ ବିଡ଼ିଓ ଶୁଭଶ୍ରୀ ତ୍ରିପାଠୀ, କରୋନା ନୋଡାଲ ଅଫିସର ସୌମ୍ୟରଞ୍ଜନ ରାୟ, ବିପିଏମ୍ ପ୍ରକାଶ ବଳିଆ ସିଂ, ବିପିଓ ରତିକାନ୍ତ ମିଶ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଅଗ୍ନିଶମ ବିଭାଗୀୟ ଅଧିକାରୀମାନେ କଠିନ ପରିଶ୍ରମ କରୁଥିବା ସହ ବ୍ୟବସାୟୀମାନେ ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା।